କେଉଁ ରାଶିର ଝିଅଙ୍କୁ ବାହା ହେବା ଭଲ? କେଉଁ ରାଶିର ଝିଅ ଭଲ ଘର ସମ୍ଭାଳନ୍ତି? କେଉଁ ରାଶିର ଝିଅ ସ୍ୱାମୀଙ୍କୁ ଅଧିକ ଭଲ ପାଆନ୍ତି? କେଉଁ ରାଶିର ଝିଅ ସାହସୀ ଓ ଲକ୍ଷ୍ମୀବନ୍ତ ହୋଇଥାନ୍ତି? କୁହାଯାଏ ବାହାଘର ଯୋଡ଼ି ଉପରୁ ହିଁ ବନେକି ଆସିଥାଏ। ଯିଏ ଯାହା ଭାଗ୍ୟରେ ଲେଖାଥିବ ସେ ତାହାର ହିଁ ହୁଅନ୍ତି। କିନ୍ତୁ ତଥାପି ମଧ୍ୟ ବିବାହ କେବଳ ଦୁଇ ଜଣଙ୍କ ମଧ୍ୟରେ ହୁଏ ନାହିଁ, ଦୁଇ ପରିବାରକୁ ଯୋଡୁଥିବା ବେଳେ ଲଗ୍ନ ରାଶି ଗ୍ରହ ନକ୍ଷତ୍ରଙ୍କ ଗତିବିଧି ଦେଖି ବିବାହ କରାଯାଏ। ଏସବୁ ଭିତରେ ବରକନ୍ୟାଙ୍କ ରାଶି ମେଳ ଖାଉଛି କି ନାହିଁ ତାହା ମଧ୍ୟ ଜ୍ୟୋତିଷ ଗଣନା କରନ୍ତି। ତେବେ କେଉଁ ରାଶିର ପୁଅ କିମ୍ବା ଝିଅଙ୍କୁ ବିବାହ କଲେ ସୁଖ ସମ୍ପଦ ମିଳିଥାଏ? ବାହାଘର ପରେ ବଦଳି ଯାଇଥାଏ ଅନେକଙ୍କ ଜୀବନ। ଜ୍ୟୋତିଷ ଶାସ୍ତ୍ରରେ ରହିଛି ନାରୀଙ୍କ ରାଶି ନେଇ ବିଶେଷ କଥା। ଯେଉଁମାନେ ଶାଶୁଘର ତଥା ପାର୍ଟନରଙ୍କ ପାଇଁ ବହୁତ ଲକି ସାବ୍ୟସ୍ତ ହୋଇଥାନ୍ତି। କର୍କଟ ରାଶିରେ ଜନ୍ମିତ ଯୁବତୀ ସର୍ବଦା ନିଜର ସମ୍ପର୍କରେ ସ୍ଥିରତା ଆଣିବାକୁ ଚେଷ୍ଟା କରନ୍ତି ଓ ବିବାହ ପରେ ତାଙ୍କ ପାର୍ଟନରଙ୍କ ଭାଗ୍ୟ ମଧ୍ୟ ଚମକି ଉଠେ। ଦ୍ୱିତୀୟରେ ଆସୁଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଜନ୍ମିତ ଯୁବତୀ ବହୁତ ସାହସୀ ସଚୋଟ ଓ ଆତ୍ମବିଶ୍ୱାସୀ ହୋଇଥାନ୍ତି। ପାର୍ଟନରଙ୍କୁ ଏମାନେ ବହୁତ ଭଲ ପାଇଥାନ୍ତି। ତୁଳା ରାଶିର ଯୁବତୀ ବହୁତ ବୁଦ୍ଧିମତୀ ହୋଇଥାନ୍ତି। ବିବାହ ପରେ ଶାଶୁଘର ଆସିବା ପରେ ଏମାନେ ସମସ୍ତଙ୍କର ହୃଦୟ ଜିତି ନେଇଥାନ୍ତି। ସମ୍ପର୍କକୁ କିଭଳି ଠିକ୍ ଭାବରେ ତୁଲାଇବେ ଏନେଇ ମଧ୍ୟ ତାଙ୍କୁ ବେଶ ଭଲ ଭାବରେ ଜଣା। ମୀନ ରାଶିର ଯୁବତୀ ନିଜ ପାର୍ଟନରଙ୍କର ବହୁତ ଯତ୍ନ ନେଇଥାନ୍ତି। ଏମାନେ ସବୁଠାରୁ ଭଲ ସ୍ତ୍ରୀ ସାବ୍ୟସ୍ତ ହୋଇଥାନ୍ତି ଓ ସ୍ନେହ ଦ୍ୱାରା ସମସ୍ତଙ୍କ ମନ କିଣି ନିଅନ୍ତି।